ଜଗତସିଂହପୁର ପୌରାଞ୍ଚଳ ଦ୍ୱାରା ଅଙ୍ଗୀକାର କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ପୌରାଞ୍ଚଳ ପ୍ରତି ୱାର୍ଡରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀମାନଙ୍କୁ ନେଇ ଏକ ଅଙ୍ଗୀକାରବଦ୍ଧ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସଚେତନତା ମାଧ୍ୟମରେ ବୃକ୍ଷରୋପଣ, ଶକ୍ତି ସଂରକ୍ଷଣ, ଜଳ ସଂରକ୍ଷଣ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସରକାରୀ ଏବଂ ପଞ୍ଜୀକୃତ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ଚିକିତ୍ସା, ଏଲ୍ପିଜି ସଂଯୋଗ, ଏଲ୍ଇଡି ବଲ୍ବ ବ୍ୟବହାର ଏବଂ ସୌରଶକ୍ତିର ବ୍ୟବହାର ପ୍ରଭୃତି ଉପରେ ଏକ ଅଙ୍ଗୀକାର କ୍ୟାମ୍ପେନ୍ ମାଧ୍ୟମରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବିଦ୍ୟାଳୟ ସ୍ତରୀୟ ପିଲାମାନଙ୍କ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ଚିତ୍ରାଙ୍କନ, ବକ୍ତୃତା ଏବଂ ପ୍ରବନ୍ଧ, ପରିବେଶର ଭୟାବହତା, ସ୍ୱଚ୍ଛ ପରିବେଶ, ସୁସ୍ଥ ପରିବେଶ ଉପରେ ପ୍ରତିଯୋଗିତା କରାଯାଇଥିଲା। ଜଗତସିଂହପୁର ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଆଜି ଆମ ଯେଉଁ ଏ ଅଙ୍ଗୀକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆୱାରନେସ୍ କାର୍ଯ୍ୟକ୍ରମ ଅକ୍ଟୋବର 2 ଠାରୁ ଆରମ୍ଭ ହେଲାଣି। ଆମର ପ୍ରତି ୱାର୍ଡ଼ରେ ଆମେ ଲୋକମାନଙ୍କୁ ସଚେତନ କରିଛୁ, ଆମର ସରକାରଙ୍କ ଯେଉଁ ଯୋଜନା ରହିଛି ତାକୁ ଇମ୍ପ୍ଲିମେଣ୍ଟ କରିବ। ବୃକ୍ଷରୋପଣ ଆପଣଙ୍କର ସ୍ୱଚ୍ଛ ଭାରତ ଉପରେ ମଧ୍ୟ ରହିଛି, ଲାଟ୍ରିନ୍ ଏବଂ PMI ରହିଛି। ଏସବୁ ବିଷୟରେ ଲୋକ କେମିତି ସଚେତନ ହେବେ, ସରକାରଙ୍କ ବିଭିନ୍ନ ଯୋଜନାକୁ ସଫଳ କରିବେ ଏବଂ ଲୋକମାନଙ୍କ ପାଖରେ କେଉଁ ଯୋଜନାଟା ପହଞ୍ଚିବ ସେ ବିଷୟରେ ଆମର ଏ କାର୍ଯ୍ୟକ୍ରମ। ତତ୍ସହିତ ଆମେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ଡାକିକିରି ଆମର ଡିବେଟ୍, ଏସେ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା କରିଛୁ। ଆଜି ନିମାଇମଣ୍ଡଳ ମୁଁ ନାଁ ସ୍ମୃତିଶ୍ରୀ ସାହୁ, ମୁଁ CMPC ପ୍ରଫେସନାଲ, ଜଗତସିଂହପୁର ମ୍ୟୁନିସିପାଲିଟି। ତ ଆଜି ଅଛି କ'ଣ ଚାଲିଛି ଏଠି ଅଙ୍ଗୀକାର? ଆଜି ଆମର ଏଠି ଅଙ୍ଗୀକାର କ୍ୟାମ୍ପେନ୍ ଚାଲିଛି, ଏ କ୍ୟାମ୍ପେନ୍ ଫର୍ ଚେଞ୍ଜ ମ୍ୟାନେଜମେଣ୍ଟ, ଯେଉଁଟାକି ଆମର ଭାରତ ସରକାର ଆଉ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଗୋଟେ କ୍ୟାମ୍ପେନ୍ ଚାଲିଛି, ଯେଉଁଠିକି ଆମେ ଜନସାଧାରଣଙ୍କୁ ଯାହା ବି ସ୍କିମ୍, ମାନେ ଯାହା ବି ଘର ହେଉ କି ପାଇଖାନା ହେଉ କି ଯାହା ବି ଆମେ ତାଙ୍କୁ ଯୋଗାଇ ଦେଉଛୁ, ସେମାନେ କେମିତି ତାକୁ ସଠିକ୍ ଭାବେ ବ୍ୟବହାର କରିବେ, କେମିତି ସଚେତନ ହେବେ, ସେମାନେ ସଚେତନ ହେଲେ ସେମାନେ ସୁସ୍ଥ ରହିବେ, ସେହି ପ୍ରୟାସରେ ଆମେ ଆଜି ଏହି ପ୍ରୋଗ୍ରାମ ଆଜି ଏଠି କ'ଣ ଚାଲିଛି? ଆକ୍ଚୁଆଲି ଆଜି ହେଉଛି ଆମର ଯେଉଁ ଅଙ୍ଗୀକାର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆବାସ ଅଧୀନରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଅକ୍ଟୋବର 2 ଅଙ୍ଗୀକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କ୍ୟାମ୍ପେନ୍ ଆରମ୍ଭ ହୋଇଛି। ସେ କ୍ୟାମ୍ପେନ୍ରେ ଆମର ପ୍ରତି ୱାର୍ଡ଼ ସ୍ତରରେ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ବିଦ୍ୟାଳୟ ପିଲା ଏବଂ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀମାନଙ୍କୁ ନେଇ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ତା'ର ସେଇ ଯେଉଁ ୱାର୍ଡ଼ ସ୍ତରୀୟ କାର୍ଯ୍ୟକ୍ରମର ମାନେ ଅନ୍ତିମ କାର୍ଯ୍ୟକ୍ରମ ଏଠି ଆମର ତା ଉପରେ ତାଳଟାରେ କରାଯିବ ଆସନ୍ତାକାଲି। ଆଜି ସେହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ ଏସବୁ କରାଯାଉଛି।